ଏ କାହାଣୀ ଦୁଇଟି ପ୍ରେମ ପକ୍ଷୀଙ୍କର, ଏ କାହାଣୀ ପ୍ରେମର, ଏ କାହାଣୀ ପ୍ରେମ ବିରହର। ସ୍ୱସ୍ତିକ ଆଉ ସୁହାଗିନୀ ଏ କାହାଣୀର ଦୁଇଟି ପ୍ରେମ ପକ୍ଷୀ। ସ୍ୱସ୍ତିକ ଏକ ଶାନ୍ତ, ଭଦ୍ର ଆଉ ସାଧାରଣ ପିଲା। ସୁହାଗିନୀ ବି ନମ୍ର ଆଉ ଶାନ୍ତ। ସ୍ୱସ୍ତିକ ସ୍କୁଲ ଟାଇମ୍ରୁ ସୁହାଗିନୀକୁ ବହୁତ ଭଲ ପାଉଥିଲା, କିନ୍ତୁ ସେ ସେତେବେଳେ ଜମା ବି କହିପାରୁନଥିଲା। କାରଣ କ'ଣ ଜାଣିଛନ୍ତି? କହିଦେଲେ କାଳେ କିଛି ଅସୁବିଧା ହେଇଯିବନି ତ, ଆଉ ଏସବୁ ଭାବି ସେ ବହୁତ ଡରି ଯାଇଥିଲା। ସେଇଥିପାଇଁ ସେ ତା ମନର କଥାକୁ ମନ ଭିତରେ ଲୁଚାଇ ରଖିଥିଲା। ଝିଅମାନଙ୍କୁ ବି ସେ ବହୁତ ଡରୁଥିଲା ସେତେବେଳେ। ସ୍ୱସ୍ତିକର ସୁହାଗିନୀ ପ୍ରତି ଥିବା ଭଲ ପାଇବାକୁ ସେ ପ୍ରକାଶ କରିନଥିଲା, ଏବଂ ପ୍ରକାଶ କଲା ସେ ସ୍କୁଲ ସରିବାର 4 ବର୍ଷ ପରେ। କିନ୍ତୁ ସୁହାଗିନୀ ମନା କରିଦେଇଥିଲା ଆଉ କହିଲା କି ସାଙ୍ଗ ହେଇ ରହିବାର ଅଛି ଯଦି ରୁହ, ନହେଲେ ନାହିଁ, ମୋତେ ଏସବୁ ବିଲକୁଲ ଭଲ ଲାଗେନି। ସ୍ୱସ୍ତିକ ସେମିତି ସାଙ୍ଗ ହିସାବରେ କଥା ହେଲା, ଏବଂ ସ୍ୱସ୍ତିକର କଥାବାର୍ତ୍ତାରେ କିଛି ଦିନ ପରେ ସୁହାଗିନୀ ନିଜ ମନ କଥାକୁ ପ୍ରକାଶ କରିଥିଲା ସ୍ୱସ୍ତିକ ଆଗରେ, ଆଉ ସ୍ୱସ୍ତିକ ବି ଖୁସିରେ ଗ୍ରହଣ କରିନେଇଥିଲା। ଦୁହେଁ ଦୁହିଁଙ୍କୁ ନିଜଠୁ ବି ଅଧିକ ଭଲ ପାଉଥିଲେ, କେହି କାହାକୁ ଛାଡ଼ି ରହିପାରନ୍ତିନି। ଏଇ ଦୁଇ ପ୍ରେମ ପକ୍ଷୀ ନିଜର ଭଲ ପାଇବାକୁ ଏକ ନୂଆ ରୂପ ଦିଅନ୍ତି, ବିବାହ ବନ୍ଧନରେ ବାନ୍ଧି ହୁଏ। ପ୍ରଥମେ ସୁହାଗିନୀଙ୍କ ପରିବାର ଲୋକ ଏଥିପାଇଁ ରାଜି ହେଉନଥିଲେ, ହେଲେ ଝିଅର ଖୁସିକୁ ନଜରରେ ରଖି ପରେ ପରେ ରାଜି ହେଇଗଲେ, ଆଉ ସୁହାଗିନୀର ହସ ଖୁସିର ସଂସାର ଚାଲିଥାଏ ସେମିତି। କିନ୍ତୁ ହଠାତ୍ କାହାର ନଜର ପଡ଼ିଲା ସ୍ୱସ୍ତିକ ଆଉ ସୁହାଗିନୀର ହସ ଖୁସିର ସଂସାର ଉପରେ। ହଁ, ବିବାହର ଗୋଟେ ବର୍ଷ ପରେ ମତାନ୍ତର ଦେଖାଯାଏ ଦୁଇ ଜଣଙ୍କ ଭିତରେ। ସୁହାଗିନୀ ବିରୁଦ୍ଧରେ ଏଫଆଇଆର୍ ଦିଏ ସ୍ୱସ୍ତିକ। ବିଚାରୀ ସୁହାଗିନୀ ଫସିଯାଏ ମିଛ କେସ୍ରେ। ତାକୁ କାଟିବାକୁ ପଡ଼େ 5 ବର୍ଷର ମରଣାନ୍ତକ ସଜା। କୋର୍ଟରୁ ଫେରିବା ବେଳେ ଭେଟ ହୁଏ ସ୍ୱସ୍ତିକ ଆଉ ସୁହାଗିନୀର, ଆଉ ସୁହାଗିନୀ କହେ, ମୁଁ ତମର କ'ଣ ଦୋଷ କରିଥିଲି? କ'ଣ ପାଇଁ ତୁମେ ମୋ ସହିତ ଏମିତି କଲ? ଆଉ କ'ଣ ଥିଲା ମୋର ଭୁଲ? କ'ଣ ପାଇଁ ତୁମେ ମୋ ସହିତ ଏମିତି କଲ ସ୍ୱସ୍ତିକ? ତ ଏଇ କଥା ଶୁଣି ସ୍ୱସ୍ତିକ କହେ, ତୁ କ୍ୟାରେକ୍ଟରଲେସ୍, ତୋ ସହିତ ମୁଁ କଥା ହେବାକୁ ବିଲକୁଲ ଚାହେଁନି। ତ ସ୍ୱସ୍ତିକ କଥା ଶୁଣି ସୁହାଗିନୀ ଆଖିରେ ଆସିଯାଏ ଆସୁ, ଆଉ ସେ ତାକୁ ଦେଖି କୁହେ, ହଁ ମୁଁ କ୍ୟାରେକ୍ଟରଲେସ୍, ମୁଁ ତୁମକୁ ଭଲ ପାଇ ବହୁତ ବଡ଼ ଭୁଲ କରିଛି। ଯାହାକୁ ଭଲ ପାଇବା ଲଭ୍ ବିଷୟରେ ଶୁଣିଲେ ବିରକ୍ତି ଲାଗେ ସେଇ ଝିଅ ମୁଁ, ଆଉ ମୁଁ ଆଜି ଏମିତି ଜଣକୁ ଭଲ ପାଇଲି ଯେ ମୋତେ କ୍ୟାରେକ୍ଟରକୁ ନେଇ ପ୍ରଶ୍ନ କରୁଛି, ଆଉ ଆରୋପ ଲଗାଇବାରେ ବି ପଛଘୁଞ୍ଚା ଦେଲନି ତମେ। ଆଉ ମୋତେ କ୍ୟାରେକ୍ଟରଲେସ୍ କହିବା ପୂର୍ବରୁ ତମ ମନରେ କ'ଣ ଥରେ ବୋଲି କିଛି ଭାବିବାକୁ ଆସିଲାନି? ତ ଏଇ କଥା କହି ସୁହାଗିନୀ କାନ୍ଦି ପକାଉଥାଏ ଆଉ କହିଲା, ଯାହାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଉଥିଲି, ସମସ୍ତଙ୍କ ଠାରୁ ବେଶୀ ଇମ୍ପୋର୍ଟାନ୍ସ ଯାହାକୁ ମୁଁ ମୋ ଜୀବନରେ ଦେଇଥିଲି, ସେ ଆଜି ମୋତେ ଏମିତି ପରିସ୍ଥିତିରେ ପହଞ୍ଚେଇ ଦେଲେ। ଠିକ୍ ଅଛି, ମୁଁ ଯାଉଛି, ଆଉ କେବେ ବି ଫେରିବିନି। ଆଉ ଯଦି ବି ମୁଁ ତୁମ ପାଖକୁ କେବେ ଫେରେ, ତେବେ ମୁଁ ଫେରିବିନି, ମୋ ଶବ ଫେରିବ। ଏହାପରେ ପୋଲିସ ନେଇଯାଏ ସୁହାଗିନୀକୁ, ଆଉ ସୃଷ୍ଟି ହୁଏ ଏକ ଶୋକାକୁଳ ପରିବେଶ। କାନ୍ଦରେ ଭାଙ୍ଗି ପଡ଼ନ୍ତି ସୁହାଗିନୀର ପୁରା ପରିବାର ଲୋକ, ଆଉ ଏମିତି ସଜା କାଟୁଥାଏ ସୁହାଗିନୀ। 5 ବର୍ଷ ପରେ ଜେଲରୁ ମୁକୁଳିଲା ସୁହାଗିନୀ। ସେତେବେଳେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥାଏ। ତାକୁ ନେବା ପାଇଁ ତାର ବାପା, ମା ଆଉ ପରିବାରର ସମସ୍ତ ଲୋକ ଆସି ପହଞ୍ଚିଥିଲେ, କିନ୍ତୁ ଆସିନଥିଲା ସ୍ୱସ୍ତିକ। ସୁହାଗିନୀ ଘରକୁ ଫେରିବାକୁ ମନା କରିଦେଇ ଚାଲିଗଲା ନିଜ ବାଟରେ। ଏସବୁ ତା ସହ କାହିଁକି ହେଲା, କେମିତି ହେଲା ଆଉ କ'ଣ ପାଇଁ ହେଲା ସେ ଭାବି ପାରୁନଥିଲା। ଆଉ ଏଇସବୁ କଥାକୁ ଚିନ୍ତା କରି କରି ଶେଷରେ ରାସ୍ତା କଡ଼ରେ ପଡ଼ି ମୃତ୍ୟୁବରଣ କରେ ସୁହାଗିନୀ। ସତରେ ପ୍ରେମ କ'ଣ ଶତ୍ରୁ ନା ମିତ୍ର? ଭଲ ପାଇବା ନା ଘୃଣା ନା କାଳଚକ୍ରର ଏକ ରୂପ, ଯାହା ସୁଖ ସାଗରକୁ ଦୁଃଖର ଲହଡ଼ିରେ ଭସେଇ ଦିଏ? ସତରେ ପ୍ରେମ ବିରହ ଏମିତି ହୁଏ। ଠିକ୍ ଏତିକି ବେଳେ ସ୍ୱପ୍ନ ଭାଙ୍ଗି ଯାଇଛି ସୁହାଗିନୀର, ଆଉ ଥରି ଉଠିଛି ତାର ହୃଦୟ। ଏସବୁ ରିଅଲରେ ନଥିଲା, ଏସବୁ ଥିଲା ସୁହାଗିନୀର କେବଳ ମାତ୍ର ଏକ ସ୍ୱପ୍ନ, ଆଉ ଗୋଟିଏ ଅବାସ୍ତବିକତା, ଯାହାର ବାସ୍ତବତା ସହିତ କୌଣସି ପ୍ରକାର ସମ୍ପର୍କ ନଥିଲା। ହଁ ବନ୍ଧୁଗଣ, ଯଦି ଆଜିର ଷ୍ଟୋରି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।